ଭାଇ, ଆମ ଗାଁରେ ଯୋଉ ଜେଜେବାପା ଆଉ ଜେଜେମାଙ୍କର ରୁମ୍ ଅଛି, ଚାଲୁନ ଦେଖିବା ସେଇ ରୁମ୍ଟା ଏବେ କେମିତି କଣ ଅଛି। ସେ ତ 4-5 ବର୍ଷ ହବ ଅଲରେଡି ଚାଲିଗଲେଣି। ବହୁତ ଦିନ ପରେ ଆଜି ସେଇ ରୁମ୍ଟା ଖୋଲା ହଉଛି। ଚାଲ ଦେଖିବା ସେଇ ରୁମ୍ଟା ଏବେ କେମିତି କଣ ଅଛି। ଇଏ ଟୋଟାଲ ତାଙ୍କ ରୁମ୍। ରୁମ୍ ର ଅବସ୍ଥା ଦେଖୁଛନ୍ତି ତ କେମିତି ହେଇଛି? ବୁଢିଆଣୀ ପୁରା ଘର କରି ରହିଯାଇଛି। ଆପଣ ମାନେ ଭାବନ୍ତୁ କେତେ ଦିନ ପରେ ରୁମ୍ ଟା ଖୋଲା ହେଲା। ଆଉ ଏପଟେ ଦେଖନ୍ତୁ, ସବୁ ଫଟୋ ପୁରା ଓଲ୍ଡ ମଡେଲ ର ଫଟୋ ଏଇଟା ଲାଗିଛି। ଆମ ଫ୍ୟାମିଲି ରିଲେଟିଭ ସମସ୍ତଙ୍କର, ଛୋଟରୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତଙ୍କର ଫଟୋ ଏଇଠି ଲାଗିଛି। ଏଇଟା କିଏ ଜାଣିଛନ୍ତି? ଏଇଟା ହେଲା ମୁଁ, ମାମା, ବାପା, ଏଇଟା ମୁଁ। ଏଇ ଫଟୋ ଦେଖନ୍ତୁ, ବାପା, ବଡ ବାପା, ଦାଦା। ଏଇଟା ହଉଛି ବାପାଙ୍କର ଫଟୋ, ଏଇଟା ବଡ ବାପାଙ୍କର ଫଟୋ, ଦାଦାଙ୍କର ଫଟୋ, ସମସ୍ତଙ୍କର ଫଟୋ ଲାଗିଛି। ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା କିଏ ମତେ କମେଣ୍ଟ କରି କୁହନ୍ତୁ। ଏଇଟା ଦେଖନ୍ତୁ, ବାପା, ଦାଦା, ବଡ ବାପା, ତାଙ୍କ ସ୍କୁଲ ଟାଇମ ର ଫଟୋ ଏଇଟା। ଏଇ ବେଡ୍ ରେ ଜେଜେମା ଶୋଇଥିଲା ଆଉ ଏଇ ବେଡ୍ ରେ ଜେଜେବାପା। ଏଇଟା ହଉଛି ଜେଜେମାର ଫଟୋ ଦେଖନ୍ତୁ, ଆଉ ଏଇଟା ହଉଛି ଜେଜେବାପାଙ୍କର ଫଟୋ। ଏଇ ଫଟୋକୁ ଦେଖନ୍ତୁ, ଇଏ ହଉଛନ୍ତି ଜେଜେବାପା ଯେତେବେଳେ ସେ ୟଙ୍ଗ ଥିଲେ, ସେଇ ଟାଇମ ର ଏଇଟା ଫଟୋ। ଏଇଟା ହେଲା ଜେଜେବାପା ୟୁଜ କରୁଥିଲେ। ଦେଖନ୍ତୁ, ତାଙ୍କ ଘଣ୍ଟା, କୋଉ ପୁରୁଣା କାଳିଆ ଘଣ୍ଟା ଦେଖନ୍ତୁ। ଏଇଟା ରୁମ୍ ବି ଦେଖନ୍ତୁ, ପୁରା ଓଲ୍ଡ ମଡେଲ ର ରୁମ୍। ଫ୍ୟାନ ବି ଏଇଟା ବହୁତ ବର୍ଷ ତଳର ଫଟୋ ଏସବୁ। ଯେତେବେଳେ ଜେଜେବାପା ଜେଜେମା ଥିଲେ, ସେତେବେଳେ ଫଟୋଗ୍ରାଫର ସବୁ କେୟାର ନଉଥିଲେ। ଆଉ ଏବେ ଦେଖନ୍ତୁ ଫଟୋଗ୍ରାଫର ଅବସ୍ଥା କେମିତି ହେଇଛି। ଏଇ ମିରର ବି ଦେଖନ୍ତୁ, କୋଉ ଓଲ୍ଡ ମଡେଲ ର ମିରର ଏଇଟା। ଟିଭି ଦେଖୁଛନ୍ତି ତ, ମାନେ କୋଉ ପୁରୁଣା କାଳିଆ ଟିଭି ଦେଖନ୍ତୁ। ଏଇଟା ତାଙ୍କ ଗଡରେଜ। ଏଇଟା ଭିତରେ କଣ ଥିବ କଣ ନାହିଁ ଭଗବାନଙ୍କୁ ଜଣା, ଲକ୍ ପଡିଛି।